ଓଡ଼ିଶା ଏବଂ ଆଉ ଗୋଟେ ଦେଶ କଥା ଆସୁଛି ଯେତେବେଳେ ବାଂଲାଦେଶ ଏବଂ ଆଉ ଗୋଟେ ରାଜ୍ୟର କଥା ଆସୁଛି ବାଂଲାଦେଶରୁ କିଭଳି ଚାଲାଣ ହୋଇକି ଓଡ଼ିଶା ଆସୁଛନ୍ତି ବାଂଲାଦେଶର ଝିଅମାନେ ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ବଡ଼ କଥା ହେଉଛି ଯେଉଁ ବାଂଲାଦେଶରୁ ଓଡ଼ିଶା କେମିତି ଆସିଲା ତାର କିଙ୍ଗପିନ୍ କିଏ ବାଂଲାଦେଶରେ ମଧ୍ୟ ଗୋଟିଏ ଦଲାଲ ରହିଛି ଯିଏ ଓଡ଼ିଶାକୁ ଝିଅମାନଙ୍କୁ ଚାଲାଣ କରେ ଏକଥା ମଧ୍ୟ ଡିସିପି କହିଛନ୍ତି ବଡ଼ କଥା ହେଉଛି ଏ ଘଟଣାରେ ଏବେ ପର୍ଯ୍ୟନ୍ତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନର ପୋଲିସ ଏବଂ ଆଉ ଜଣଙ୍କୁ ମଧ୍ୟ ଏବେ ପଚରାଉଚରା କରାଯାଉଛି ନିଶ୍ଚିତ ଭାବରେ ଯେଉଁ ବୟାନ ରେକର୍ଡ କରାଯାଇଛି ଯେ ନାବାଳିକା ରହିଛନ୍ତି ବୟାନ ଆଧାରରେ ଏକାଧିକ ଲୋକଙ୍କ ସମ୍ପତ୍ତି ଥିବା ଜଣାପଡ଼ିଛି ଏବଂ ଏକାଧିକ ଲୋକଙ୍କୁ ଏବେ ପୋଲିସ ତାଙ୍କ ସ୍କାନର ରଖିଛି ଏବଂ ଏ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବଢ଼ିପାରେ ବୋଲି କୁହାଯାଉଛି ନିଶ୍ଚିତ ଭାବରେ କହିପାରିବା ଯେଉଁ ଅଭିଯୁକ୍ତ ଜଣକ ଧରା ପଡ଼ିଛନ୍ତି ଝାରପଡ଼ା ଅଞ୍ଚଳ ଅବଦୁଲ ସୈଦୁଲ ଯିଏ ସୁଲେମାନ ରହିଛନ୍ତି ସେ କଟକ ଝାରପଡ଼ା ଅଞ୍ଚଳର ଗତକାଲି ତାଙ୍କୁ ଉଠାଇ ଆଣିଥିଲା ପୋଲିସ ଆଜି ତାଙ୍କୁ ଗିରଫ ଦର୍ଶାଇଛି ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଗୋପାଳପୁର ରହିଛି କଟକ ସଦର ଥାନା ଗୋପାଳପୁର ଅଞ୍ଚଳରୁ ମଧ୍ୟ ଦୁଇ ଜଣ ଗିରଫ କରାଯାଇଥିଲା ଜସ୍ମିନ ଚୌଧୁରୀ ଏବଂ ଓମ୍ ପ୍ରକାଶ ଚୌଧୁରୀ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏ ସମସ୍ତେ ହେଉଛନ୍ତି ଦଲାଲ ଏମାନେ ସେ ଝିଅମାନଙ୍କୁ ଆଣିକି ବିଭିନ୍ନ ଯେଉଁ ଇଏ କାର୍ଯ୍ୟରେ ଅନୈତିକ କାର୍ଯ୍ୟରେ ଲିପ୍ତ କରିଥାନ୍ତି ତେଣୁ ସେ ଆଧାରରେ ପୋଲିସ କେଉଁଠି ନା କେଉଁଠି କିଛି ସୁରାଗ ପାଇଛି ତେଣୁ ତାଙ୍କୁ ଗିରଫ କରିଛି ଏବେ ବି ଅନେକ ଲୋକଙ୍କୁ ସ୍କାନର ରଖିଛି ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ ଅନ୍ୟପଟେ ପୋଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ କଥା କହୁଥିଲେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ କାରଣ ଇଏ କଟକ ଭୁବନେଶ୍ୱର ସୀମିତ ନାହିଁ ନିଶ୍ଚିତ ଭାବରେ କଲିକତା ସହିତ ମଧ୍ୟ ଲିଙ୍କ ରହିଛି ତା ସହିତ ବାଂଲାଦେଶରେ ମଧ୍ୟ ଲିଙ୍କ ରହିଛି ତେଣୁ କଲିକତା ବାଂଲାଦେଶର ଦଲାଲମାନେ ମଧ୍ୟ ଗିରଫ କରାଯାଇପାରେ ପରବର୍ତ୍ତୀ ଅବସ୍ଥାରେ ତେଣୁ ପୋଲିସ ମଧ୍ୟ ଗୋଟିଏ ଖାଲି କମିଶନର ପୋଲିସ ଇଣ୍ଟରପୋଲ ସହାୟତା ନେଇପାରେ ଏବଂ ଅନ୍ୟ ଯେଉଁ ଏଜେନ୍ସି ଗୁଡ଼ିକ ରହିଛି ତାଙ୍କର ମଧ୍ୟ ସହାୟତା ନେଇପାରେ ତେଣୁ ଅନ୍ୟପଟେ ଯଦି କହିବା ଯେଉଁ ନାବାଳିକ ଜଣକ ଉଦ୍ଧାର ହୋଇକି ଅଛନ୍ତି କଟକରେ ତାଙ୍କ କେମିତି ତାଙ୍କୁ ଦେଶକୁ ଫେରାଯାଇପାରିବ ସେଥିପାଇଁ ତାଙ୍କ ପରିବାର ଲୋକ ସହିତ ଆଲୋଚନା କରାଯାଇଛି ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିବା ପରେ ତାଙ୍କୁ ଫେରାଇ ନେବା ପାଇଁ ମଧ୍ୟ ଆଲୋଚନା ହୋଇଛି ଯାହା ଡିସିପି ସୂଚନା ଦେଇଛନ୍ତି ବଡ଼ କଥା ହେଉଛି ଯେଉଁ ନାବାଳିକା କେବଳ କଟକରେ ଯିଏ ଉଦ୍ଧାର ହୋଇଛି ଜଣେ ନା ଏକାଧିକ ନାବାଳିକା ଆସିଛନ୍ତି ଓଡ଼ିଶା କି ଏ କାମରେ ନିୟୋଜିତ ହୋଇଛନ୍ତି ତାଙ୍କୁ ମଧ୍ୟ ଏବେ ପୋଲିସ ତଦନ୍ତ କରୁ ସେ ଦିଗରେ ତଦନ୍ତ କରୁଛି ଏବଂ ଏ ଯେଉଁ ଘଟଣାରେ କିଙ୍ଗପିନ୍ ଯିଏ ଏବେ ଫେରା ହୋଇଛି ତାକୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି ଏମାନେ ସ୍ୱଇଚ୍ଛାରେ ଆସିଛନ୍ତି ନା ଏମାନଙ୍କୁ କୌଣସି ବାହାନା ଦେଖାଇ ଯିଏ ଏହାର କିଙ୍ଗପିନ୍ ଯିଏ କାରବାର କରୁଥିଲା ସିଏ ଦଲାଲ ଯିଏ ସିଏ ଏମାନଙ୍କୁ କ'ଣ କହିକି ଓଡ଼ିଶାକୁ ଆଣିଛି ତା ବି ବଡ଼ ପ୍ରଶ୍ନ ଏବଂ ଯାହା ଆପଣ କହୁଥିଲେ ଯେ କମିଶନ ପୋଲିସର ପ୍ରତିକ୍ରିୟା ଏହା ଯେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ କେମିତି ତାଙ୍କ ନିଜ ରାଜ୍ୟରେ ଛଡ଼ାଯିବ ସେ ନେଇ ମଧ୍ୟ ପୋଲିସ ଚେଷ୍ଟା କରୁଛି ଏବଂ ପୋଲିସ ପାଇଁ ନିଶ୍ଚିତ ଭାବରେ କମିଶନ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଏହାର ମୁଖ୍ୟ କିଙ୍ଗପିନ୍ ପାଖରେ ପହଞ୍ଚିବା ଏବଂ ଚୋରକୁ ଖୋଜବାହାର କରିବା ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଦାସଙ୍କ ଲାଇଭ୍ ଯୋଡ଼ି ହୋଇଥିଲେ ଏ ବାବଦରେ ଅଧିକ ସୂଚନା ଦେଉଥିଲେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।